ମାଛ ଭଜାଟା ହେବ। ଦେଖିବା ମାଛ ଭଜାଟା କେମିତି ହେଉଛି। ବର୍ତ୍ତମାନ କଡ଼େଇ ବସିକି ତେଲ ପୋଡ଼ି ଗରମ ହେଇଗଲାଣି। କଡ଼େଇ ଚିଙ୍ଗୁଡ଼ି, ମାଛ ମୁଣ୍ଡ ଆଉ ମାଛ ପେଟି ହାଣ୍ଡି ଖୋଲିଲେ କ'ଣ ଦେଖିଆ
ଅଳ୍ପ ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗୁଡ଼ି ଡାଲମା। এটা ভুল, এটা সফিসিয়েন্ট ভুল, ଟିକେ ନୁହଁ। ଖାଲି ଭାତ ଉପରେ ଢଳା ହବ ଡାଲମାଟା। ବାସ୍ ଏଇ ସର୍ଟ ନେଉଛି ସେ ସର୍ଟ ମିଶେଇକି ଖାଲି ଦେଖିବା କେତେ ନୋଟିକୁ ଦେଖିବା ଇଏ କରି ଏଡ଼ିଟିଂ କରିଦେବି।